ନମସ୍କାର ସାଙ୍ଗମାନେ, ଆଜି ହେଉଛି ଦୁର୍ଗା ପୂଜାର ଲାଷ୍ଟ ଦିନ, ମାନେ ଦଶହରା। ତା ସହିତ ସୁଦଶା ବ୍ରତ ପଡ଼ିଛି। ପୁଣି ବଞ୍ଚିଥିଲେ ବର୍ଷକେ ମାଆଙ୍କର ଦର୍ଶନ ମିଳିବ। ଆଜି ଯେହେତୁ ସୁଦଶା ବ୍ରତ ଆଉ ଦଶହରା ଏକା ସାଥିରେ ପଡ଼ିଛି, ଘରେ ଘରେ ତ ସମସ୍ତଙ୍କର ପିଠାପଣା ହେଇଥିବ। ଖାସ୍ କରି ଆଜି ସମସ୍ତଙ୍କ ଘରେ ମଣ୍ଡା ପିଠା କମ୍ପଲସରି କରିଥିବେ। ମୁଁ କିନ୍ତୁ ଆଜି ମଣ୍ଡା ପିଠା କରିନି। ଆଜି ଗୋଟେ ମୁଁ ନୂଆ ପିଠା କରିଛି। ସେ ପିଠାଟା ହେଲା ପୁରଦିଆ କାକରା। ପ୍ରଥମେ ପିଠା ବନେଇବା ପାଇଁ ଗୋଟେ ନଡ଼ିଆକୁ କୋରି ନେଇଛି। କଡ଼େଇ ବସେଇ ଦେଇକି, ଚିନି ଦେଇକି, ନଡ଼ିଆ କୁରା ପକେଇକି, ସେଥିରେ ଗୋଟେ ଅଳେଇଚ କୁଟିକି ପକେଇକି, ତାକୁ ଭାଜିକି ଗୋଟେ ପୁର ପ୍ରସ୍ତୁତ କରିକି ଆଉ ଗୋଟେ ଜାଗାକୁ ବାହାର କରିଦେଲି। ସେଇ କଡ଼େଇରେ ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ, ମିଠା ଅନୁଯାୟୀ ଚିନି ନେବା। ସେଥିରେ ମଧ୍ୟ ଗୋଟେ ଅଳେଇଚ ଛେଚିକି ପକେଇଦେଲି। ପାଣି ଫୁଟିବା ପରେ ସୁଜିକି ପକେଇକି ଜନ୍ତୁଣିକି ଜନ୍ତିଦେଲି। ଆମ ଏପଟେ ତ ଜନ୍ତୁଣି କୁହନ୍ତିନି, ଆମ ଏପଟେ କୁହନ୍ତି ଖଳି ଧରିବା। ତାକୁ ଭଲ ଭାବରେ ଖଳି ଧରିକି ବାହାର କରିଦେଲି। ଥଣ୍ଡା ହେଲା ପରେ ତାକୁ ଚକୁଡ଼ିକି ପୁରା ସଫ୍ଟ କରିକି ପିଠା ଗଢ଼ିବା। ମୁଁ ଏଠି ଗୋଲ ଗୋଲ ସେପ୍ କରିକି, ତା ଭିତରେ ପୁର ଦେଇକି, ଏମିତି ସେପ୍ରେ ପିଠା ସବୁ ଗଢ଼ି ନେଇଥିଲି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ମନ ପସନ୍ଦର ସେପ୍ ଦେଇପାରିବେ, ଆଉ କିଛି ବି ଅସୁବିଧା ନାହିଁ। ଯେଉଁମିତି ସେପ୍ ଦେଲେ ବି ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ସବୁ ପିଠା ଗଢ଼ି ସାରିଲା ପରେ ଏଠି କଡ଼େଇ ବସେଇକି ତେଲ ଦେଇଦେଲି। ତେଲ ଆମର ପୁରା ହାଇ ଫ୍ଲେମ୍ରେ ଗରମ ହେଇସାରିଲା ପରେ ତାକୁ ଟିକେ ଗ୍ୟାସ୍ କମେଇ ଦେଇକି ପିଠାଟାକୁ ଛାଣିବା, ନହେଲେ ପିଠାଟା ମୋ ପରି ଲାଗିଯିବ। ଦେଖନ୍ତୁ, ଫାର୍ଷ୍ଟ ଥରକ ମୋର ଲାଗିଯାଇଥିଲା, କିନ୍ତୁ ସେକେଣ୍ଡ ଥରକ ପୁରା ପରଫେକ୍ଟ ହେଇଛି। ଆଉ ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପିଠା ବନେଇଛନ୍ତି କି ନାହିଁ, କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।